Thak all is well. ସକାଳୁ ସକାଳୁ ଫୋନ୍ ଆସାଣି ମାନେ ଇଏ ଘରୁ ମାଡ଼ ମୁଁ ନିଶ୍ଚୟ କରିଥାବେ। କିଛି ତ କାମ ଧନ୍ଦା ନାହିଁ, ବୋଏ ଖାଇଦେଉଛି, ଖଟ ପରେ ଶୋଇଯାଉ। ଆସିଲା ବେଳେ କିଛି ଜିନିଷ ଆଣିବା କହିବା ବୋଧେ ଭୁଲିଯାଇଛି, ସେଇଥିପାଇଁ ଫୋନ୍ କରିଥବ। ଯଦି ଏଇନା ଫୋନ୍ ଉଠେଇବି ଲମ୍ବା ଲିଷ୍ଟ ଟଙ୍କା ଆରମ୍ଭ ହେଇଯିବ। ନା ଆମର କିଛି କାମ ଧନ୍ଦା ନାହିଁ, ଆରେ ଆମେ ଅଫିସ ଆସୁଛୁ, ଡ୍ୟୁଟି କରିବୁ ନା ଫୋନ୍ ଶୁଣିକିରି ଲିଷ୍ଟ ଲେଖିବୁ? ନା ବାଜୁ ଥା, ଜମା ଉଠେଇବିନି। ଫୋନଟା କଣ ଉଠେଇଲା ନାହିଁ? ତମକୁ କେହି ଖାତିର କରୁନାହାନ୍ତି। କହିଲା ମତେ କେହି ଖାତିର କରୁନା ଯେ ଜମା ରଖେଇଦବନି, ଭାରି ଦିଆ ଫୋନଟା ଉଠେଇବାକୁ ପଡିବ, ନହେଲେ ତ ମୁହଁଟା ଏଡ଼ କରିଦବ ଆଉ ଡାକିକିରି ହବ। ହଁ ଡାର୍ଲିଂ କୁହ। ତମକୁ ଯୋଉ କାମ ଦେଇଥିଲି କେତେ ବାଟ ଗଲା ଆଉ କଣ ହେଲା? ଚଳେଇଛି ସାର, ଚେଷ୍ଟା ଚଳେଇଛି, ମାନେ ଆପଣ ବିଶ୍ୱାସ କରିବେନି ସାର, ସବୁ କାମକୁ ପଛରେ ପକେଇ ଦେଇକିରି ଆପଣ କାମଟା ହିଁ କାମ ଚଲେଇଛି। ଓହୋ, କେତେ ଦିନ ଆଉ ଧ୍ୟାନରେ ଲାଗୁଥବ? ଆ କେତେ ଦିନ ଆଉ ଏମିତି ମତେ ଧପେଇକି ଚାଲିବ? ତମେ କଣ ଭାବୁଛ ମୋର କିଛି କାମ ଧନ୍ଦା ନାହିଁ? ଆ ଥରୁ ଥର ଥାନାକୁ ଦୌଡ଼ୁଥିବି ଆଉ ତମକୁ ଇଏ କରୁଥିବି ଗୁହାରି। ନାଇଁ ସାର, ଆପଣ ଭାବୁଛନ୍ତି କାହିଁକି ମୁଁ କଣ ଆପଣଙ୍କୁ ଖବର ଦେବିନି? ନା ମୁଁ ଆପଣଙ୍କୁ ଚିହ୍ନିନି ସାର, ଆପଣ ଜମା ଟେନସନ ହୁଅନ୍ତୁନି। ସେ ତେଲ ମରା କଥା ମତେ ଭଲ ଲାଗେନି, ମୁଁ ତମକୁ 24 ଘଣ୍ଟା ଇଏ ଦେଲି ସମୟ। 24 ଘଣ୍ଟା ମାନେ 24 ଘଣ୍ଟା, ଆଇ ମିନ୍ 24 ଆୱାର୍ସ। ଏଇ 24 ଆୱାର୍ସ ଭିତରେ ସୋମ ସାହେବ କେସ୍ଟା ଇଏ ହେଇଯିବା ଉଚିତ ସଲ୍ଭ। ସାର ସାର ସାର, 24 ଘଣ୍ଟା ମୋର ଜମା ଦରକାର ନାହିଁ, 23 ଘଣ୍ଟା ଭିତରେ ମୁଁ କାମଟା ପୁରା ସାରିଦେବି। ନ ନ ମତେ ଏତେ ଏକ୍ସପେନ୍ସନ୍ ଦେବା ଦରକାର ନାହିଁ, 24 ଘଣ୍ଟା ସମୟ ଦେଇଛି, ଆଉ 24 ଘଣ୍ଟାଟା ଯଦି 26 ଘଣ୍ଟା ହୁଏ ନା ତାହେଲେ ମୁଁ କଣ କରିବି? ସେଥିପାଇଁ ଇଏ ହେଇକି ଥବ ରେଡି। କଣ କହିଲା? ତୁ ତ ଫୋନଟା ଶୁଣିପାରିଲୁନି, ଆଉ ମୁଁ ବି ବୋକାଟା ଯଦି ଇଏଟା ଅନ୍ କରିଦେଇଥାନ୍ତି ତୁ ଫୋନଟା ଶୁଣିପାରିଥାନ୍ତୁ ସ୍ପିକରଟା। ତୁ ମତେ କହୁଥିଲୁ ନା ସେ ମତେ ଖାତିର କରିବନି ବୋଲି, ଆ ମୋ ଫୋନ ଯେମିତି ପାଇଛି ନା ମେ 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 ହେଲା, ମତେ କାକୁତି ମିନତି କରିକି କହିଲା ଜମା ଲାଗନ୍ତୁନି, ମୁଁ ଇଏ ଚାଲିଯିବ ଚାକିରି। ଶୁଣ, ମୁଁ ତାକୁ 24 ଘଣ୍ଟା ସମୟ ଦେଇଛି, ଏଇ 24 ଘଣ୍ଟା ଭିତରେ ସେ ଯେମିତି ହଉ ସୋମ ସାହେବକୁ ଆଣି ତୋ ଆଗରେ ଇଏ କରେଇଦବ ଠିଆ। ସତରେ ସତରେ ମାନେ ତୁ ଏବେଠୁ ଘଣ୍ଟା ଦେଖିବା ଆରମ୍ଭ କରୁନୁ? ହଁ ଏବେଠୁ ଘଣ୍ଟା ଦେଖିବା ଆରମ୍ଭ କର, 24 ଘଣ୍ଟା ଡେଇଁଲେ ଯାଇକି ତୋ ଜେଜେକୁ କହିବୁ। ଏମିତି ତ ହବା କଥା ନୁହଁ, କାଲି ସନ୍ଧ୍ୟାରେ ସବୁ ଠିକଠାକ ଥିଲା, ତୁ ବାପାଙ୍କୁ ଉଡ୍ବସ୍ କରେଇଲୁ ଆଉ ସେ ଉଡ୍ବସ୍ ବି ହେଲେ। ସିଏ ତ ଠିକ ଥିଲା, ରାତିରେ ଶୋଇଲା ବେଳକୁ ମୋତେ ତାବିଜଟା କାମ କଲାନି, ମୁଁ ତାବିଜଟାକୁ ଘଷିକି ତାଙ୍କ ଆଖି ଆଗରେ ଦେଖେଇଲି, ଯେମିତି ସିଏ ତାବିଜଟାକୁ ଦେଖିଲେ ମୋ ଉପରେ ବହୁତ ରାଗିଲେ, କହିଲେ ତାବିଜଟା ଶୀଘ୍ର ଖୋଲ ନହେଲେ ସକାଳୁ ହେଲେ ମୋତେ ଚିହ୍ନିବ। ମୁଁ ଡୋରରେ ଯାଇ ରାତି ସାରା ସେ ଚେୟାର ଉପରେ ବସିଛି, କହିଲେ ତାବିଜଟା ମୋ ହାତରୁ ଖୋଲି ନେବେ ବୋଲି। ଏତେ ଟଙ୍କା ଦେଇ କିଣିଲି ତାବିଜଟା କାମ ଦେଲାନି, 100 ନୁହଁ 200 ନୁହଁ ପୁରା 4000 ଟଙ୍କା ଦେଇ। ହେଲେ ଲେଲି, ଯିଏ ତତେ ଦେଇଛି ତାକୁ ପଚାରିନୁ? ହଁ ତାକୁ ତ ନିଶ୍ଚୟ ପଚାରିବି, ହେଲେ ଭାଉଜର କାମ ଦେଲା କି ନାହିଁ କେ ଜାଣି। ଅରୁଣା କଥା ଅରୁଣା କହିବ, ତୁ ମତେ କଣ ପାଇଁ ପଚାରୁଛୁ? ଯିଏ 4000 ଟଙ୍କା ନେଇକି ତତେ ଏଟା ଦେଇଛି ତାକୁ ଟିକେ ଟିଉସନ କରୁନୁ, କଣ ପାଇଁ ଏମିତି ହେଲା? ମୁଁ ଅଫିସ ପହଞ୍ଚେ ତା କଥା ବୁଝୁଛି। ଲିଲି କାହା କଥା ବୁଝିବ? ସେ କଥା ଛାଡ, ଭାଇ ଖବର କଣ? ଭଲ ସବୁ ଭଲ ଭଲ
କାଇଁ ଭାଉଜର ତ ସବୁ ଠିକଠାକ କାମ ଦେଲା, ତୋର କଣ କାମ ଦଉନି? ହେଲୋ ଲିଲି, ତୁ ଓଲଟା ପାଲଟା କରିଦେଲୁ କି? ବୟସ୍କ ତାବିଜି ତାକୁ ଦେଇଦେଇଛୁ, ଆରୁ ମୋର ତ କିଛି କାମ ଦେଲାନି, ତୋର କଣ ଭଲ? ଭଲ ମାନେ ଇଏ ନା ଚେୟାରମ୍ୟାନ ହେଇଯିବେ, କିଛି ନହେଲେ ନାଲି ବତୀ ଗାଡି ମିଳିବ, ସରକାରୀ ପିଅନ ଆସି ଆମ ଘରେ କାମ କରିବେ, ଆମର ପ୍ରେଷ୍ଟିଜ ବହୁତ ବଢିଯିବ। ଓହୋ, ସେ କଥା କାଇଁ ଗପୁଛୁ? ସେ କଥା ତ ଆମେ କାଲି ରାତିଠୁ ଜାଣିଛୁ। ମୁଁ ତତେ ପଚାରୁଛି ତାବିଜଟା କଣ କାମ କଲା ସେଇ କଥା କହ। ମନେ ପଡ଼ିଲା ମନେ ପଡ଼ିଲା, ତାବିଜ ନା ପ୍ରଥମ ପ୍ରଥମ ଭଲ କାମ ଦେଲା, ଇଏ ମୋ ସହିତ ବହୁତ ଭଲରେ କଥା ହେଲେ, କହିଲେ ରାଇଡରକୁ ଡାକିବା, ସିଏ ଆମ ଅଫିସ କାମ ବୁଝିବ। ମୁଁ ଭାରି ଖୁସି ହେଇଗଲି, ମୁଁ କହିଲି ତମେ ଚେୟାରମ୍ୟାନ ହେଇଗଲେ ଆମ ଘରକୁ ଯେଉଁ ଲୋକ ଆସିବେ ତାଙ୍କ ଘରେ ମୋତେ ନନସେନ୍ସ ନନସେନ୍ସ କହି ଗାଳି ଦେବନି। ଇଏ ରାଜି ହେଇଗଲେ, କହିଲେ ହଁ ଆଜିଠୁ ମୁଁ କେବେ ବି ତମକୁ ନନସେନ୍ସ ନନସେନ୍ସ କହିବିନି। ତାପରେ ତ କହିଲା ଆଉ ତାକୁ ଯାଇ ଧର। ତୁ କଣ ଭାବୁଛୁ ମୁଁ ତାକୁ ଛାଡ଼ିଦେବି ନା କଣ? ମୁଁ ଖାଲି ଅଫିସ ପହଞ୍ଚେ। ହଁ ହଁ ଭାଇ, ଅଫିସ ଯିବୁନି କି? ମୁଁ ରେଡି ଅଛି, ଚାଲ ଯିବା। କଣ ରେଡି ଅଛି? ମୁଁ ଯେତେବେଳେ ଦେଖିଲି ତମେ ତିନି ଜଣ ଯାକ ବସି ଗୋଟେ ଖଟି ଚଲେଇଛ, ଯୋଉଠି ମାନେ ସେଇଠି ଟୁପୁର ଟାବର ଫୁସୁର ଫାସରେ ଚଲେଇଛ। ନାଇଁ ନାଇଁ ଭାଇ, ଆମେ ନା ଗୁଗୁର ପାଠପଢା ବିଷୟରେ କଥା ହଉଥିଲୁ। କଥା କ'ଣ କି, ଗୁଗୁର ଏଥର ମାର୍କ ଟିକେ କମିଯାଇଛି, ସେଇ ବିଷୟରେ ମୁଁ ମାମା ଓ ଭାଉଜଙ୍କୁ କହୁଥିଲି ଗୁଗୁର ପାଠପଢା ଉପରେ ଟିକେ ନଜର ରଖିବ। କି ଏମାନେ ତା ପାଠପଢା ଉପରେ ନଜର ଦେବେ? କାଇଁ ଏମାନେ କ'ଣ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାସ୍ କରିକି ଆସିଛନ୍ତି କି? ତୁ ମା ହେଇଛୁ, ତାକୁ ଟିକେ ଦେଖୁନୁ। ତୁ କଣ କହୁଛୁ, ମୁଁ ଅଫିସ ବନ୍ଦ କରିକି ଏଇଠି ତାକୁ ପଢେଇବି? ତତେ ଅଫିସ ବନ୍ଦ କରିବା କଥା ମୁଁ କହିଲି? ହଁ, ଆରେ ତୁ ଅଫିସ ଯା, କିନ୍ତୁ ତାକୁ ଟିକେ ଆଟେନସନ ଦେ, ଏକ୍ସଟ୍ରା ଟାଇମ ଟିକେ ଦେ, ବୁଝିଲୁ? କଣ ନା ବୋଉକୁ ଧରେଇ ଦେଲା, ଗୁଗୁ କଥା ସିଏ ବୁଝିବ, ନନସେନ୍ସ। ହଉ ତୁ କାନ୍ଥ, ମୁଁ ଅଫିସ ଚାଲିଲି। ନା ମୁଁ ବି ଯିବି। ଆସେ ଜାଣି ଏମିତି କଣ ହଏ? କୋଉ କଥା ସାର? କୋଉ କଥା? ଧଳ ଗାଁରେ ବୁଲେବୁ ହଳ କଲା, କୋଉ କଥା? ଗୋଟେ ଡ୍ୟୁଟି କରୁଛି ଡିସିପି ଘରେ, କିଛି ତ କାମ ନାହିଁ ଆଉ, ତୁ ସେମିତି ହଳ କର। ଆରେ ଥାନାରେ ଯେତେ ଟେନସନ ସବୁ ତ ମୁଁ ନଉଛି, ତୁ କଣ ଡାକୁଛୁ? କଣ ଡାକୁଛୁ ତୁ? ସାର ରାଗନ୍ତୁନି, କଣ ହେଇଛି ଖୋଲିକି କହୁନାହାନ୍ତି ମତେ। ଚବିଶ ଘଣ୍ଟା, ଚବିଶ ଘଣ୍ଟା ସମୟ ଦେଇଛି ସେ ମିଲିଟାରୀ ବୁଢା, କଲା କିଛି କାମ କରି ଦେଖାଅ, ନହେଲେ ମୁଁ କାମରେ ଦେଖେଇଦେବି। କଣଟା କାମରେ ଦେଖେଇଦବ? କଣ ଦେଖିଦବ? ତା ଡେଡ୍ ବଡିକୁ ନେଇକି ଆମେ ଯୋଉ ଭୁଲ କରିଥିଲେ ସେଇଟା ହଉଛି ତାର ପ୍ରଧାନ ଅସ୍ତ୍ର, ସେଇଟାକୁ ନେଇକି ସେ ଆମକୁ ଧମକଉଛି, କଥା କଥାକେ ଧମକଉଛି। ଆମେ କଣ କରିବା ଯେ? ଆମେ ତ ସବୁଆଡେ ଖୋଜିଲେ, ରାସ୍ତାଘାଟ ବଜାର ହାଟ ମନ୍ଦିର ମଠ, କୋଉଠୁ ତ ପାଇଲେନି। ସେ ଆସିକିରି କହିଦଉଛି ଚବିଶ ଘଣ୍ଟା ସମୟ ଦେଲି, ଚବିଶ ଘଣ୍ଟା ସମୟ କଣ, ଚବିଶ ବର୍ଷ ସମୟ ଦେଲେ ବି ଆମେ କିଛି କରିପାରିବୁନି। ସିଏ ଆମକୁ ଧମକ ଦେଖଉଛି, ଡରଉଛି। ସାରେ ଆମର ଲୁହା ରଡ ଚୋରି କେସ୍ ସକ୍ସେସ ହେଲା ପରେ ହୋମ୍ ସେକ୍ରେଟେରୀ ଡିସିପି ଆମ ଉପରେ ତ ପୁରା ଖୁସି ହେଉଛନ୍ତି, ଆପଣ କାହିଁକି ତା କଥା ଶୁଣୁଛନ୍ତି? ସେ ଯେତେ ଧମକୁଛି ଧମକୁ ଥାଉ। ନାଇଁ ନାଇଁ ରେ ଚିନ୍ତା, କଥା ସେଠି ନୁହଁ, ସେ ବୁଢ଼ାକୁ ଯେତିକି ଡର ତା ପୁଅକୁ ବି ସେତିକି ଡର। କଣ? ଆରେ ତା ପୁଅ କଣ ଛୋଟିଆ ଲୋକ, ଗୋଟାଏ ଶିଳ୍ପପତି, ପୁଣି ପଲିଟିକାଲ ହ୍ୟାଣ୍ଡ ତାର ବହୁତ ଅଛି। ଆରେ ସେମାନେ ବଡ଼ ବଡ଼ ହୋଟେଲରେ ବସିବେ ହସିବେ, ସେଥିରେ ଆମକୁ ଫସେଇ ଦେବେ। ତା ଛଡ଼ା ବିଜୟକାନ୍ତ ବାବୁଙ୍କର କମିଶନ ସାଙ୍ଗରେ ବହୁତ ସମ୍ପର୍କ, ଯଦି ଆମ ବିରୁଦ୍ଧରେ କିଛି କଣ କହିଦେଲେ ସାର୍ ତାଙ୍କ କଥା ଶୁଣିବେ ନା ଆମ କଥା ଶୁଣିବେ? ମୋର ବଡ଼ ଟେନସନ ହେଲା, ହିନସ୍ତା ମଣିଷ ହେଲା, ଚିନ୍ତା କର କଣ ଟିକେ ଆମେ କରିବା। ଏ ସାରେ ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଆମ ହାତରେ ପୁରା ତାସର ରଙ୍ଗ ଗୋଲି ଅଛି। ରଙ୍ଗ ଗୋଲି ମାନେ? ଆରେ ରଙ୍ଗ ଗୋଲି ମାନେ ସୁର, ସିଏ ତ ସବୁବେଳେ ଜେଲକୁ ଯିବ ଯିବ ବୋଲିକିରି ହଉଛି, ତାକୁ ରଙ୍ଗ ଗୋଲି କରିଦେଇ ଖେଳଟା ଖେଳିଦେବା କି?
चिंता तू ठीक समय मो चिंता दूर करदेलु न जानिकी तो बापा मा तो ना दे चिंतामणी हाँ डेरी कहना लगा लगा फोन लगा सुर फोन कले लाभ ना पैसाटा सी दब ना तेणु ताको निजे जाई भेटिया को पड़ो अरे कौनटा भाबुचु कौनटा लगोनु मु कोन भाबुतली कि सारे 24 घंटा काम फोन करदेले चलिबनी निजे जाई तासु तो देखाई ताकु बुझा सुझा करी हाजत भितरे भर्ती करदेले गला हो ठीक अच्छे तू जा ताउडा किण जा जा हाँ सर जाऊ सोरटा जदि राजी हो जाता तेल टेनसन जाता हे प्रभु सुर कंठ विजय हाँ राजी कर दे आपण तो बहुत बड़ बड़ कथा कहते ताबिज ऐसा करिबो तैसा करिबो स्त्री कथा रे स्वामी उठ बसब काई तो ताबिज काम कलानी काम कलानी ये टिके भी काम कलानी हां सकाळ टिके टिके काम कला तापर देखला बेलु किछि नै देखला बेलु को मैडम ये आपण निजे पिंदी थिले ना घरे का को देथिले ना ना घरे कथा नो मो से सांगो फोन करी कहतला हां टिके काम देला आउ काम देलानी हां ए मैडम बसंतु बसंतु थैंक यू बसिबी आपण बसंतु ना बसंतु बुझले मैडम आपण त एते पाठ साठ पढिचंती मु आपण को कोन अधिक बुझेबी कहले अच्छा सुनंतु आपण दुकान को गले पैसा देले मोबाइल टे किनकिरे आनले दुकानी आपण को कोन कहबो बैटरी रे चार्ज अछि किंतु कहबो सात आठ घंटा एक चार्ज रे बसेबे तापर जाई यूज करिवे ताबिज कथाटा हला ठीक से कम चार्ज थिला टिके काम दला अधिका चार्ज हो गला परे सी एमती काम देई चालिबो चार्ज हबा पई टाइम लागिबो ना ये कोन मोबाइल भलिया ना कोन पावर परा आ थोरे पावर आसी होले से तो एमती काम देई चालथिबो जदी काम न देला आ न देले मते अपन फेरे दे मु आउ टेन की देई देबी हेले मैडम जी ताको पिंधिबो सी पूरा सत्य कहिबा दरकार टिके भी मिछ कहिले से तो काम दबोनी औ ना ना से काई मिछ कहिबे से सत्य कहंदी लेले तो आज एठी बसचु गप मारुचु मु सियाडे तते इंटरकम रे फोन लगे चल छी नै काई मो मोबाइल को फोन करलुनी मोबाइल काई फोन करबी हैं मोबाइल काई फोन करबी इंटरकम टा काई लगे छी इंटरकम रे मु एते गुडा इन्वेस्टमेंट काई करची तो से एठी गप मारुचु हैं पुनी आंको संगे रे यांको गप आरंभ हले आंको गप सरे अरे तू निजे तो काम करुनु आंको भलिया लोकन काम करबी दोनु ना ना मु असली गुगुर ट्यूशन सर्विस रे कथा बापई ओ छाड़ से कथा मुटे पार्टी ऑफिस आड़े जाऊ जे से हमर एडवोकेट मिश्रा आसीबे तांकु नै कि मो चैंबर रे बसैतिबो हैला से हमर हॉस्पिटल पाखरे जो फ्लाई ओवर आइतला तार ऊपर ओटे केस हेजी से केस फाइल टा मो टेबल ऊपर थुआइजी तांकु दोबु सेटिक ओवरलुक करथबे तू तांकु पाखरे थिबु कोड़ जिबुनी मो जाऊ संग संग पळै आसीबे दायित्वटा तोर हैला हो भई एटी मु जाऊ छी बोली मो पछे पछे आपण छु मारिबेनी पूरा ऑफिस रे रहिबे नहीं सर मु कुआडे जिबिनी नॉनसेंस अच्छा मैडम सारे कुआडे गले की से पर एबे कहि की गला पार्टी ऑफिस जाउ छी बोली नहीं नहीं पार्टी ऑफिस गले जे को काम रे गले आपन कहि परबी की से पॉलिटिकल लोक पार्टी ऑफिस बेटा कोन नुवा कथा मैडम ओटा टॉप सीक्रेट कहि भी काहा को कहिबेनी सारे हमरो कॉर्पोरेट चेयरमैन होवा को जाउ चोंती एथरे नुवा कथा कोन एटा पर भाई खाली खाइला बे कहतला घरे कहिचंती टी एने मते कहिचंती स्त्री की कहिबोनी टॉप सीक्रेट ये सार कर यही कथा उडा मते जमारु भल लागनी आपन को गोटे कथा मते गोटे कथा माने काली सकाळे जदी सार चेयरमैन हे जिवे ऑफिस त मु चलेबी ना हां कोन कहिले ऑफिस त आपन चलेबे नहीं नहीं मु चलेबी माने आमे दिजण मिसिकिरे चलेबा
ସେ ବାଜ୍ୟ କଥା ଛାଡ଼ନ୍ତୁ, ତାବିଜ କଥା କ'ଣ ହେଲା କୁହନ୍ତୁ। ତାବିଜ କଥା କ'ଣ କହିବି ମ୍ୟାଡ଼ାମ, ମୋ ଶାଳୀର ବାହାଘର ହେଇପାରୁନଥିଲା, ଗୁରୁଙ୍କ ପାଖକୁ ଗଲି, ଗୋଟେ ତାବିଜ ଆଣିକି ତାକୁ ପିନ୍ଧେଇଦେଲି। ବିଶ୍ୱାସ କରିବେନି ମ୍ୟାଡ଼ାମ, 22 ଦିନ ଭିତରେ 32ଟା ପ୍ରସ୍ତାବ, ବାହାଘରର 3 ମାସ ପରେ ଛୁଆ। 3 ମାସରେ ପିଲା? ନାଇଁ ନାଇଁ, ପିଲା ହେଲା ମାନେ 3 ମାସ ଭିତରେ ପ୍ରେଗନେଣ୍ଟ, ଏକାବେଳକେ ଜାଣା ପିଲା। କାମ ନହେଲେ ମୁଁ ଆପଣଙ୍କୁ ଧରିବି। ଧରିବେ କ'ଣ, ମୁଁ ପରା ଏଇଠି ଅଛି, ମୁଁ କ'ଣ କୁଆଡ଼େ ପଳଉଛି ନା କ'ଣ? 4000 ଟଙ୍କା ଦେଇଛି। ଓକେ, ଚାରି ହଜାର ଛାଡ଼ିକି 10000 ଦେଲେ କ'ଣ ହବ? ଆଉ ଶାଢ଼ୀବାଲା କେକ୍ବାଲା ସମସ୍ତଙ୍କୁ ତ ଦେଇସାରିଲେଣି, ଏବେ ତାବିଜ କାମ ନକଲା, ଆଉ ମୁଁ କ'ଣଟା କରିବି କହିଲ? ଦେଖୁନ, ଏ ଘୋଡ଼ା ମୁଆ ମୁକୁନି ପଥର କି ବାଘ, ମତେ କହିଦେଲା ଏଇ ଜାଗାରେ ଅପେକ୍ଷା କରିବାକୁ, ଦେଖିଲା ବେଳକୁ ବାବୁଙ୍କର ଦେଖା ନାହିଁ, ନା ନିଜେ ଆସୁଛି ନା ଫୋନ ଟିକେ କରୁଛି, ସାଧାରଣ ଜ୍ଞାନ ବୋଲି ତାର ନାହିଁ। ସେ ନିଜକୁ କଣ ବୋଲି ଭାବୁଛି କି, ସିଏ ପଲିସି ନା ମୁଁ ପଲିସି? ଚିନ୍ତା ଭାଇ ରାଗିଗଲେ କି? ନାଇଁ ରାଗିବିନି, ପୂଜା କରିବି। ଆବେ ମତେ ଘଣ୍ଟା ହେଲାଣି ଏଠି ଛିଡ଼ା କରିଦେଇକି ଯାଇଛୁ ଯେ ଯାଇଛୁ, କ'ଣ କରିବି କହୁନାହାନ୍ତି, ପଇସା ଯୋଗାଡ଼ କରୁ କରୁ ଟିକେ ଡେରି ହେଇଗଲା। ଯୋଗାଡ଼ କରୁ କରୁ ଆମେ ଖାଲି ଯୋଗାଡ଼ କରୁଥିଲୁ ନା ଆଣିଛୁ? ମତେ କ'ଣ ବୋଲି ପାଇଛନ୍ତି କି? ଆଣିଛି ନା। ହଉ ତୋ କାମ ହେଇଗଲା, ତୁ ଯା। ମାନେ ତୁ ଜେଲ ଯିବା ପାଇଁ ରେଡି ହେଇଯା। ଧନ୍ୟବାଦ ସାର୍, ଏତେ ଦିନ ପରେ ଗୋଟେ ଶୁଭ ଖବରଟେ ଦେଲେ। ଗୋଟେ କଥା କହିଥାନ୍ତି। କଥା କହିବୁ କ'ଣ? ସାର୍ ମୁଁ ଯୋଉ ଜେଲକୁ ଯିବି ସେଠି ମୋତେ କିଏ ବାଡ଼ାବାଡ଼ି କରିବେନି ତ? ଏବେ ତତେ କାହିଁ କିଏ ବାଡ଼ିଆବାଡ଼ି କରିବ? ସାର୍ ମାଡ଼କୁ ମୋର ଭାରି ଭୟ, ସେଇଥିପାଇଁ ପରା ପଇସା ଥିଲି। ସାର୍ କେବେ ମୁଁ ଜେଲ ଯିବି? ତୁ କାଲି 10ଟା ବେଳେ ରେଡି ହେଇକି ଆ। ସାର୍ ପହରଦିନ ଗଲେ ହବନି? କାହିଁ, କାଲି କ'ଣ ଅସୁବିଧା କି? ସାର୍ ମୁଁ ଜେଲ ଯାଉଛି ବୋଲି ସବୁ ବନ୍ଧୁବାନ୍ଧବ ଖବର ଦେଇଥାନ୍ତି, ଆଉ ଟିକେ ଭଉଣୀ ଘର ଆଡ଼େ ବିଲପିଡ଼ି ଆସିଥାନ୍ତି। ତୁ ଭଉଣୀ ଘରକୁ ଫୋନ କରିଦେଉନୁ? ତାଙ୍କ ଗାଁରେ ପରା ନେଟୱାର୍କ ନାହିଁ। ସାର୍ ମୋ ସ୍ତ୍ରୀ ଟିକେ ଥାନାକୁ ମୋତେ ଛାଡ଼ିବାକୁ ଆସିଲେ କିଛି ଅସୁବିଧା ହବ କି? ତୋ ସ୍ତ୍ରୀ କାହିଁ ତୋତେ ଥାନାକୁ ଛାଡ଼ିବାକୁ ଆସିବ? ମୁଁ କ'ଣ କହୁଥିଲି କି ଚିନ୍ତା ଭାଇ, ଗୋଟେ ବଡ଼ ଧରଣ ବିଚ୍ଛେଦ ହବ ତ, ମୋ ସ୍ତ୍ରୀ ଟିକେ ମୋତେ ଥାନାକୁ ଛାଡ଼ିବାକୁ ଆସନ୍ତା, ଏ ଯେମିତି ଷ୍ଟେସନ ପେସନ ଯୋଉ ଛାଡ଼ିବାକୁ ଯାଉନାହାନ୍ତି ସେମ୍। ନାଇଁ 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 ନାଇଁ, ସେ ମିଳନ ବିଚ୍ଛେଦ କନ୍ଦା କଟା ସବୁ ତୁ ଘରେ କରିକି ଆସିବୁ, ଥାନାରେ କିଛି ହେଇପାରିବନି। ସାଙ୍ଗରେ ଗୋଟେ ଆଟାଚ ନେଇଯିବି। ଆଟାଚ କାହିଁକି ଆଣିବି? ଆଉ ଏତେ ଦିନ ଜେଲ୍ରେ ରହିବି, କପଡ଼ା ପତ୍ର ସବୁ କୋଉଠି ରଖିବି? ତୋର ରହିବା ଖାଇବା ଶୋଇବା ପିଇବା ସବୁ ସରକାର ବୁଝିବେ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତାହେଲେ ସାଙ୍ଗରେ କ'ଣ ନେଇକି ଆସିବି? କିଛି ଆଣିବା ଦରକାର ନାହିଁ, ଯୋଉ ହଳକ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ସେଇଆ ହେଲା, ଯା। ଇଏ ନୂଆ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିଲେ ହବନି? ତୋ ଶାଶୁର ଘର ଯାଉଛୁ, ଯା ପିନ୍ଧିଥିବୁ ସେଇ ହଳକ ହେଲା, ଯା। ହଉ ଏ ଭଗବାନ, ଏତେ ଦିନ ପରେ ଏତେ 20 ଟଙ୍କା ମୋ ପାଖକୁ ଆଇଲା, ମୋ ପକେଟେ ଗରମ ହେଲା, ତା କାମ ବି ହେଇଗଲା। ଓହୋ, ମଣିଷ ଏତେ ଦିନ ପରେ ଟିକେ ରିଲାକ୍ସ ହେଲା। କାଲି ଅଫିସରଙ୍କ ନିକଟକୁ ଯେତେବେଳେ ମୁଁ ଦେଖା କରିବାକୁ ଯିବି, ଆଉ ଟିକେ ନିଶଟାକୁ ପାତେଳେଇ ଦେବି, କିନ୍ତୁ ଅଫିସରଙ୍କ ପାଖରେ କେଉଁ ବିଷୟରେ ମୁଁ ପାଲାଗାନ କରିବି, କେଉଁ ବିଷୟରେ? ହଁ, ଏଠାରେ ତ ସଦାସର୍ବଦା ଇଏ ଗାଡ଼ି ବ୍ରେକ୍ ମାରୁଛି, ଗାଡ଼ି ବାଡ଼େଇ ହେଉଛି, ଘ ଘା ଢୋ ଢା ବାସ୍, ଏଇ ସଡ଼କ ସୁରକ୍ଷା ଉପରେ ମୁଁ ପାଲା ଗାନଟିଏ କରିବି।
नादिनी दई आउटा गाई देबी दी रात्रि गणे सोई देबो कि नै कहिलु से खाली हम ऑफिसर को देखा करिया को जिबो त से पेंट के सीरियसली प्रैक्टिस करू छियो तू ताको मना करूनु मु तो निजे सोई पानी बोली उठि के बसी छी तू ताको केने मना करबी तोड़ खराब भाबियोनी जहाली हम गेस्ट तब यदि मना कर देबी से इंसल्ट फील करबोनी मना भी करबुनी कि सोई भी होबनी मनीष कोन करबो कि जानी बे वर्तमान येले ऑफिसर येले निशा मैडम अच्छा निशा मैडम आपण जो कहुतिले गणनाथ आसीबो बोली से काहे मोबळे गला बस ना ना अच्छा निशा मैडम आपण जो कहुतिले गणनाथ से काहे सब डाकी दउ गणनाथ सर नमस्कार अच्छा गणनाथ तमें संगीत गान करिवो सर आपण जो कहि नथिले ये सी पाला माध्यम रे ये सीटा गान करिवो अच्छा तमें केउ विषय रे गान करिवो सर मु सड़क सुरक्षा उपरे गान करिवी रे अच्छा देखिया टे गान कल तेबे सुनंतु हलो हे दिसा निसा ये हट हटे मझी दांडटा रे हो फटे हटिया टाए सांगे रे आनी छी खटिया टाए कथा रे कहतिनी हरि दासंकर बाजिला घंट देखिला बेल को ताटिया कंट कोन हैला माई मोला तमो दिजन को कोन किछ शोभु नाही ना कोन जे मु तो सहज हेली बेमारिया नोको मोर सहज रे निद हुए नाही ये रातिटा टिके सोइबी कि कोन करबी ये राति ओधरे कि पाला चली छि जे जमारु निद हो नाही कोन माई निद होनी मामू कहलन टिके गोडर तेल घस देथांते मोला से कथा कोन आउ बाकी अछि कि से गुडा कहिबा अगरु तमो मामू मोर तीनि छके गोड मोडी साइलेनी हेले भी निद होउनी ओहो गणिया कथा कहउछ आउ टिके परे से बंद कर देबनी ये बंद करिवो कि नाही से कथा रे कोन किछि माने अछि कथा कोन कि माई काली दिरो ऑफिस को जाई कि से पाला गाइबो त तारी अभ्यास करूची माई तमे जाई सोई पड़ो मु जाउ छी त पाला बंद कर देबी आलो पिंपुड़ी रुखा को चढ़ी छी त सेथि पई ताकू जगत दिसु नाही ए घरटा को आखड़ा साला करी साइलाणी किछि न कहिलारु त मुह बड़ी गलाणी मु जाई ताकू कहि कि आसे आ त मुह बंद कर देई आसे ए मै मै रो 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 तमे आस आस आलो एडी बस डी माइट रहले मु जाउ छी त बाला बंद करके आसछी Oh